ବିଳମ୍ବିତ ରାତ୍ର ସମୟରେ ଘରେ ପଶି ଲୁଟ୍ କଲେ ଦୁର୍ବୃତ୍ତ। ବାରମ୍ବାର ଉଦଳା ଅଞ୍ଚଳରେ ବିଳମ୍ବିତ ରାତ୍ରି ସମୟରେ ବିଭିନ୍ନ ସମୟରେ ଘଟୁଛି ଏଭଳି କିଛି ଘଟଣା, ଯାହା ସାଧାରଣରେ ଆଲୋଚନାର ବିଷୟ ଦେଖିବାକୁ ମିଳିଛି। ବିଳମ୍ବିତ ରାତିରେ ଘୁରି ବୁଲୁଛନ୍ତି ଚୋର, ଆଉ ସୁଯୋଗ ଦେଖି ଘରେ ପଶି କଳାକନା ବୁଲାଉଛନ୍ତି ଏହି ଚୋରମାନେ। ଏହି ଘଟଣା ଆଜିର ନୁହଁ, ଏଭଳି ଘଟଣା ବାରମ୍ବାର ଘଟୁଛି। ଲୋକଙ୍କ ଭିତରେ ଆତଙ୍କ ଖେଳିଯାଇଛି। କିଏ ଏହି ଚୋର, କୁଆଡୁ ଆସୁଛନ୍ତି ଆଉ ଲୁଟ୍ କରି କୁଆଡେ ଫେରାର ମାରୁଛନ୍ତି? ଏହି ଘଟଣା ଏବେ ପୋଲିସ ମୁଣ୍ଡବିନ୍ଧାର କାରଣ ପାଲଟିଥିବା ବେଳେ ଚୋରମାନେ ଚୋରି କରି ଖସି ଯାଉଛନ୍ତି। ଏଭଳି ପରିସ୍ଥିତିରେ ଗତକାଲି ରାତ୍ର ସମୟରେ ଘରର ମୁଖ୍ୟ ଦ୍ୱାର ଏବଂ ପଛପାଖ ଦ୍ୱାରର କବାଟର ତାଲା ଭାଙ୍ଗିବା ସହିତ ଗଡରେଜରୁ ଭାଙ୍ଗି ସବୁକିଛି ଲୁଟ୍ କରି ଫେରାର ମାରିଥିବା ଘଟଣା ଉକ୍ତ ଅଞ୍ଚଳରେ ଜୋରରେ ଚର୍ଚ୍ଚା ଧରିଛି। ଏଭଳି କିଛି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ବିଜ୍ଞାପିତ ଅଞ୍ଚଳ ପରିଷଦର ପରିଡ଼ା ସାହି 12 ନମ୍ବର ୱାର୍ଡରେ। ସୂଚନା ଅନୁସାରେ, ଶ୍ରୀଦାମ ଚନ୍ଦ୍ରପୁର ଡାକ୍ତରଖାନାରେ କାର୍ଯ୍ୟରତ ଫାର୍ମାସିଷ୍ଟ ପୀତବାସ ଦାସ ନିଜର ପରିବାରକୁ ଶ୍ୱଶୁର ଘରକୁ ଛାଡ଼ିବାକୁ ଯାଇଥିବା ବେଳେ ରାତିରେ ନିଜ ଘରକୁ ଫେରିପାରି ନଥିଲେ। ତେବେ ସକାଳ ସମୟରେ ଘରକୁ ଫେରୁଥିବା ବେଳେ ତାଙ୍କ ସାନ ଭାଇ ସକାଳ ସମୟରେ କ୍ଷୀର ଦେବାକୁ ଘର ନିକଟରେ ପହଞ୍ଚିଥିଲେ। ଆଉ ଘର ନିକଟରେ ପହଞ୍ଚି ଯାହା ଦେଖିଲେ ତାଙ୍କ ହୋସ୍ ଉଡ଼ିଗଲା। ମୁଖ୍ୟ ଗେଟ୍ରେ ତାଲା ପଡ଼ିଛି, ହେଲେ ଘରର ସାମ୍ନା କବାଟ ଖୋଲା ପଡ଼ିଛି। ସଙ୍ଗେ ସଙ୍ଗେ ଭାଇକୁ ସମସ୍ତ ଘଟଣା ଜଣାଇଲେ, ଆଉ ଘରେ ପହଞ୍ଚି ସମସ୍ତ ଘଟଣା ଦେଖି ସଙ୍ଗେ ସଙ୍ଗେ ପୁଲିସକୁ ଜଣାଇଥିଲେ, ଆଉ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ଲିଖିତ ଅଭିଯୋଗ ପରେ ଘଟଣାସ୍ଥଳରେ ପୋଲିସ ଅଧିକାରୀ ପହଞ୍ଚି ତଦନ୍ତ ଜାରି ରଖିଥିବା ବେଳେ ଘଟଣାସ୍ଥଳରେ ପହଞ୍ଚି ବିଭିନ୍ନ ଦିଗକୁ ତଦନ୍ତ ଆରମ୍ଭ କରିଥିବା ବେଳେ ବାରିପଦାରୁ ସାଇଣ୍ଟିଫିକ୍ ଦଳର ସାହାଯ୍ୟ ଲୋଡ଼ିଛି ପୋଲିସ। ତେବେ ତଦନ୍ତ ବେଳେ ଘର ଭିତରେ ପୋଲିସ ତଦନ୍ତ ବେଳେ ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି। ଗାଡ଼ିରେ ଚାବି ଲାଗିଛି, ଆଉ ଚୋର ସେସବୁ ନ ନେଇ ଘର ଭିତରେ ପଶି ଗଡରେଜକୁ ଭାଙ୍ଗି ଆସବାବପତ୍ରକୁ ଘାଣ୍ଟିଥିବା ବେଳେ ଦେବାରେ ଋଣର କିସ୍ତି ଦେବାକୁ 70,000 ଟଙ୍କା ରଖିଥିବା ବେଳେ ହାର ଏବଂ ବହୁ ସୁନା ଅଳଙ୍କାର ଲୁଟ୍ କରିଛି ଚୋର। ତେବେ ସାଇଣ୍ଟିଫିକ୍ ଦଳ ପହଞ୍ଚିବାକୁ ଅପେକ୍ଷା କରିଛି ପୋଲିସ। ତେବେ ଆଗକୁ ଦେଖିବାକୁ ବାକି ଅଛି ପୋଲିସ ଚୋରକୁ ଧରିବାରେ କେତେ ସକ୍ଷମ ହେଉଛି, ଆଉ ଚୋରି ହୋଇଥିବା ପରିବାରକୁ କେଉଁ ପ୍ରକାର ନ୍ୟାୟ ପ୍ରଦାନ କରୁଛି, ତାହା ଦେଖିବାକୁ ବାକି ଅଛି। ପୋଲିସ କେବେ ଚୋରକୁ ଧରିବାରେ ସକ୍ଷମ ହେଉଛି, ଆଉ କେବେ ଏହି ଚୋରମାନଙ୍କର ପର୍ଦ୍ଦାଫାଶ କରୁଛି ପୋଲିସ। 2 ଦିନ ପୂର୍ବରୁ ଗ୍ରାମରେ ଯାତ୍ରା ହେଉଥିଲା, ଆଉ ଯାତ୍ରା ପରେ ସୁଯୋଗ ପାଇ କଳାକନା ବୁଲେଇଲେ ଦୁର୍ବୃତ୍ତ। ମୟୂରଭଞ୍ଜରୁ ମୁରାରୀ ମୋହନ ମହାପାତ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।